ঠিক আছে ମୁଁ ବିଜୟ ମାନ୍ତି ହେଇଯାଉଛି ଆଉ ତ କିଛି ଆସିବନି ମତେ ଆରେ ହେ ତଳ ସାଇଟକୁ ନା ତୁ ଟିକେ କୁଆଡ଼େ ଆଇଛୁ ରେ ତୁ ଥରେ ଏ ମଝି ସାହିରେ ଲକ୍ଷ୍ମଣ ରେଖା ଡେଇକି ଦେଖେ ଦେଖିବୁ ଏ ଉପର ସାହି ଭୀମା ଯଦି ଫଟେଇ ନଦେବ ତ ଜାମା ତାହେଲେ ମୁଁ ଏଠି ଠିଆ ହେବିନି ରେ ଠିଆ ହେବିନି ଏବେ ମୁନା ଏବେ ପଦିଆ ଇଏ ଶଳା ଉପର ସାହି ବାଲା ଆମକୁ ପୂଜା ଦେଖଉଛନ୍ତି ଏଇ ଅନାନି ଗଣେଶ ପୂଜାଟା ଏଥର ମନେ ରଖିବୁ ବୁଝିବା ଲୋକ ହେଇଥିଲେ ଠିକ ବୁଝିବୁ ଦେବି ଠିକ ଅଛି ଶଳା ଏଥର ଦେଖା ହବା ଗଣେଶ ପୂଜା ପେଣ୍ଡାଲ ରେ ଚାଲ ପିଟି ଦେବି ଭାଇ ସେ ରାଗିଲା ନା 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 ଭାଇ ଭାଇ ପ୍ଲିଜ ଭାଇ ଭାଇ ଛାଡ଼ି ସାରିଲୁ ମାର ଦୂରେ ଧର ରେ